ଦେଖାନ୍ତୁ ମୁଁ ବି ଗଣୁଛି। ମାଇ ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ। ଯେତିକି ବି ଆସିଛି ମୁଁ ଯେଉଁ ମୋବାଇଲଟା ଧରିଛି ସେଇ ମୋବାଇଲ ଠାରୁ ଆଉ ଟିକେ ଭଲ ମୋବାଇଲ କିଣି ହେବ। ଆଜି ମୁଁ ବହୁତ ଖୁସିରେ ମୋର ଛାତି ଫୁଲି ବହୁତ ଖୁସି। ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି ଖୁସିର କାରଣ କ'ଣ। ଖୁସିର କାରଣ ହେଉଛି ଇଏ ବହୁତ ସାରା ପଇସା ଆସିଛି। ଆପଣଙ୍କୁ ଗଣିକି ମୁଁ ଦେଖାଉଛି ଆଜି ପୁରା ଉଡ଼ିବ। ଚାଲନ୍ତୁ ଆପଣମାନେ ଜାଣିଥାନ୍ତି ମୁଁ କେତେ ସାରା ବହୁତ ସାରା ପଇସା। ଚାଲନ୍ତୁ ଏନ୍ଜୟ କରିବା ଏଇ ପଇସା। ହାଏ ହ୍ୟାଲୋ ନମସ୍ତେ ବିନ୍ଦାସ ଆଉ ହସ ଖୁସିରେ ଥାନ୍ତୁ ସମସ୍ତେ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ଓ ସବସ୍କ୍ରାଇବ୍ କରିଥାନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। କେଉଁ ଅଙ୍ଗନବାଡ଼ିରେ ପଢ଼ୁଛୁ? କେଉଁ ସ୍କୁଲରେ? ହେଁ ଅଙ୍ଗନବାଡ଼ିରେ? ଆଜି କେତେ ଅଣ୍ଡା ଖାଇବୁ? ବହୁତ ଦୂରେ। ଇଏ ହେଉଛି ଆମ ଗାଁର ପାଣି ଟାଙ୍କି। ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ହେଇନି, ସମ୍ପୂର୍ଣ୍ଣ ହେବ ହେଲେ ଆମ ଗାଁରେ ଜଳ ଯୋଗାଣ ହେଇଯିବ। ଦେଖନ୍ତୁ ଇଏ ହେଉଛି ଆମ ଗାଁର ଆମ୍ବ ଟୁଟା। କେତେ ସାରା ଗଛ ଲାଗିଛି ଦେଖନ୍ତୁ, ଆମ୍ବ ଗଛ। 4ଟା ବେଳେ ଆସିବେ, ସକାଳେ ଆସିବେ, ତା ଭିଉଟା କେମିତି ଦେଖିବେ। ଇଏ ହେଉଛି ପାଣି ଟାଙ୍କି। ପାଣି ମଧ୍ୟ ଅଛି। ତଥାପି ଏଇ ବର୍ଷ ହେଇଯିବ ବୋଲି ଆଶା ଅଛି। ଦେଖନ୍ତୁ ଆମ୍ବ ଗଛରେ କେତେ ବଉଳ, କେତେ ସାରା ଗଛରେ ବଉଳ ଆସିଛି। ବହୁତ ସାରା ଆମ୍ବ ଗଛ ଅଛି ଏବଂ ସେଇ ରାସ୍ତା ପର୍ଯ୍ୟନ୍ତ ଆମ୍ବ ଗଛ ଅଛି। ବର୍ତ୍ତମାନ ମୁଁ ଗାଧେଇକି ଆସିଲି, ଗାଧେଇକି ଆସିଲି। ଇଏ ହେଉଛି ଆମ ରୋଷେଇ ଘର। ଚାଲନ୍ତୁ ପଢ଼ାପଢ଼ି କରିବା। ଖାଇବାରେ ଦେଖନ୍ତୁ କ'ଣ କ'ଣ ଅଛି। ପଖାଳ ଭାତ, ତା ସହିତ ଅଛି ବଡ଼ି ବିଲାତି, ତା ସହିତ ଅଛି ଅମୃତଭଣ୍ଡା ଆଉ ଆଳୁ କଷା। ଚାଲନ୍ତୁ ଏବେ ଖାଇବା। ଇଏ ତ ଆଜିର ଖାଇବା। ମୋର ଶୀତ କାକର ବର୍ଷା କ'ଣ ସବୁଦିନ ମୋର ପଖାଳ, ତା ସହିତ କିଛି ଭଜା ହେଇଥିବ କିମ୍ବା ତରକାରୀ କିମ୍ବା ପୋଡ଼ା ଜିନିଷ। ମୋତେ ବହୁତ ଭଲ ଲାଗେ ପଖାଳ ସହିତ। ଆମେ ଓଡ଼ିଆ ନା, ପଖାଳ ଭାରି ବଢ଼ିଆ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ଆପଣ ସପୋର୍ଟ କରନ୍ତୁ ସମସ୍ତଙ୍କୁ, ଯେମିତି ଭଲ ପାଇବା ଦେଉଛନ୍ତି ମୋତେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଗକୁ ବଢ଼ିବାକୁ ହେଲେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଇଏ ହେଉଛି ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ନୁହଁ। ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନି, ହେବାକୁ ଆହୁରି କିଛି ଅଛି ବାକି। ଇଏ ହେଉଛି ଘରର ପଇସା, ଡିପୋଜିଟ୍ ହେବାର ଥିଲା, ଆଜି ଡିପୋଜିଟ୍ କରିଦେଇଛି। ବାସ୍ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।